ସୁନାବେଶ ପୂର୍ବରୁ ପୁରୀ ବଡ଼ଦାଣ୍ଡରେ ଘଟିଲା ଏକ ବଡ଼ ଧରଣର ଦୁର୍ଘଟଣା। ହେଲେ ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହା ସବୁ ଚମତ୍କାର କଲେ ତାହା ଶୁଣିଲେ ଆପଣମାନେ ଚକିତ ହୋଇପଡ଼ିବେ। ଶ୍ରୀ ମନ୍ଦିରର ରତ୍ନ ଭଣ୍ଡାରଟି ଖୋଲାଯାଇଛି, ଯାହାକୁ ଦେଖି ପ୍ରତ୍ୟେକ ଓଡ଼ିଶାବାସୀ ଖୁସି ହେଉଛନ୍ତି। ହେଲେ ସେହି ଖୁସି ଭିତରେ ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା। ହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। କୋରାପୁଟ ଜିଲ୍ଲାର ରମେଶ ମହାନ୍ତି ପରିବାର କହିଲେ ବାପା, ମା ଆଉ 2 ଭାଇ। ସେ ଗ୍ରାଜୁଏସନ୍ ସାରି ବିଇଡ଼ି କରୁଥାନ୍ତି ଆଉ ଗ୍ରାମରେ ଗୋଟିଏ ଛୋଟିଆ ଟ୍ୟୁସନ୍ଟେ ଚଲାନ୍ତି। ସେଥିରେ ଯାହା ସେ ରୋଜଗାର କରନ୍ତି ସେତିକିରେ ତାଙ୍କ ପରିବାରଟି ଅତି ଭଲ ଭାବରେ ଚାଲୁଥାଏ। ହେଲେ ରବୀନ୍ଦ୍ର ବାବୁଙ୍କ ସହିତ ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା। ଘଟଣାଟି ଘଟିଛି ରଥଯାତ୍ରା ବେଳର, ଯେତେବେଳେ ରମେଶ ବାବୁ ସହ ପରିବାରଙ୍କୁ ଧରି ପୁରୀ ଆସିଥିଲେ। ସେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ରଥଯାତ୍ରାରେ ସାମିଲ ହୋଇ ଘରକୁ ଫେରିଥିଲେ। ହେଲେ ତାଙ୍କ ମାଙ୍କ ଗୋଟିଏ ବୋଲି ଜିଦ୍ ଥିଲା, ସେ ପୁଣି ଥରେ ପୁରୀ ଆସିବେ ଆଉ ଶ୍ରୀ ଜଗନ୍ନାଥଙ୍କ ସୁନାବେଶକୁ ଦର୍ଶନ କରିବେ। ସେଥିପାଇଁ ସୁନାବେଶର ଗୋଟିଏ ଦିନ ପୂର୍ବରୁ ରମେଶ ବାବୁ ସହ ପରିବାରଙ୍କୁ ଧରି ବାହାରି ଆସିଲେ ପୁରୀକୁ। ହେଲେ ତାଙ୍କ ଆସିବାର ବାଟରେ ଏମିତି ଏକ ଦୁର୍ଘଟଣା ଅପେକ୍ଷା କରିଥିଲା, ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସେଦିନ ସକାଳୁ ଗୋଟିଏ କାର୍ ଭଡ଼ା କରି ରମେଶ ବାବୁ ବାହାରି ଆସିଲେ ପୁରୀକୁ। ଏମିତି କିଛି ବାଟ ଆସିଲା ପରେ ଗୋଟିଏ ସୁନସାନ ରାସ୍ତାରେ କିଛି ଯୁବକ ମଦ ପିଇ ଆଗପଟୁ ଆସୁଥାନ୍ତି। ସେମାନେ ଭାରସାମ୍ୟ ହରାଇ ଗାଡ଼ିଟିକୁ ଆଣି ବାଡ଼େଇ ଦେଲେ ରମେଶ ବାବୁଙ୍କ କାର୍ ଆଗରେ, ଯେଉଁଥିରେ କି ସେହି ଡ୍ରାଇଭର ଜଣକ ଆଉ ରମେଶ ବାବୁ ଆଉ ତାଙ୍କ ବାପାଙ୍କୁ ଅଳ୍ପ କ୍ଷତି ହୋଇଥିବା ବେଳେ ତାଙ୍କ ମାଙ୍କ ମୁଣ୍ଡରେ ଲାଗିଲା ଏକ ଜୋରଦାର ଆଘାତ। ଏହାକୁ ଦେଖି ସେ ସଙ୍ଗେ ସଙ୍ଗେ ମାଙ୍କୁ ଧରି ଆସିଲେ ମେଡ଼ିକାଲକୁ। ହସ୍ପିଟାଲକୁ ଆଣିବାର 5ରୁ 6 ଘଣ୍ଟା ହୋଇଯିବା ପରେ ମଧ୍ୟ ରବୀନ୍ଦ୍ର ବାବୁଙ୍କ ମାଙ୍କ ହୋଶ ଆସୁନଥାଏ ଆଉ ଡକ୍ଟରମାନେ ବୁଝି ପାରୁନଥାନ୍ତି ଯେ କ'ଣ ହୋଇଛି ତାଙ୍କର। ଏହି ସବୁ ଭିତରେ ରବୀନ୍ଦ୍ର ବାବୁ କ'ଣ କରିବେ କିଛି ବୁଝିପାରୁନଥାନ୍ତି। ସେତେବେଳେ ସେ ହସ୍ପିଟାଲ ପାଖରେ ଥିବା ଏକ ଜଗନ୍ନାଥ ମନ୍ଦିରକୁ ଆସିଲେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରି କହୁଥାନ୍ତି, ହେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମକୁ ଦର୍ଶନ କରିବା ପାଇଁ ମୁଁ ମୋ ପରିବାରଙ୍କୁ ପୁରୀ ଆଣିଥିଲି। ହେଲେ ମୋ ମାଙ୍କ ସହିତ ଏମିତି କାହିଁକି କଲ? ମୋତେ ଆଜି ଏହି ମହାନ ବିପତ୍ତିରୁ ରକ୍ଷା କରନ୍ତୁ ମହାବାହୁ। ଏମିତି ବହୁତ କିଛି କଥା କହି ସେ ସେଠି ଭୋ ଭୋ ହୋଇ କାନ୍ଦୁଥାନ୍ତି। ହେଲେ ସେହି ଭକ୍ତର ଦୁଃଖ ସହିପାରିବେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ଘଟିଲା ଏକ ବଡ଼ ଧରଣର ଚମତ୍କାର ଘଟଣା। ହଠାତ୍ ରବୀନ୍ଦ୍ର ବାବୁଙ୍କ ମାଙ୍କ
ହୋସ୍ଟି ଆସିଲା। ଏହା ଦେଖି ଡକ୍ଟରମାନେ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ସେତେବେଳେ ରବୀନ୍ଦ୍ର ବାବୁ ବି ହସ୍ପିଟାଲକୁ ଫେରିଲେ। ଯେତେବେଳେ ସେ ଶୁଣିବାକୁ ପାଇଲେ ଯେ ତାଙ୍କ ମାଙ୍କ ଦେହ ଭଲ ହୋଇଗଲାଣି ଆଉ ତାଙ୍କର ହୋସ୍ ବି ଆସିଗଲାଣି, ସେତେବେଳେ ସେ ବହୁତ ଆନନ୍ଦିତ ହୋଇପଡ଼ୁଥାନ୍ତି ଆଉ ମନରେ ଶ୍ରୀ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଉଥାନ୍ତି। ପାଖାପାଖି ଗୋଟିଏ ଦିନର ଆଉ ଚିକିତ୍ସା ପରେ ସେ ପୁରୀ ଆସି ଜଗନ୍ନାଥଙ୍କ ସୁନାବେଶକୁ ଦେଖି ଘରକୁ ଫେରିଲେ। ତେବେ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ଭବ୍ୟ ଅଦ୍ଭୁତ ଘଟଣାଟି କିପରି ଲାଗିଲା ନିଶ୍ଚୟ ଗୋଟିଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହିପରି ଅଦ୍ଭୁତ ଅଲୌକିକ ଅନୁଭୂତି ଜାଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।